মাইসেল বাবা হলে এটা গোটে অদালত দেখন্তু মোর বাবা শুনেলে কিপরি ভাবরে পদার্পণ করুছন্তি সতে যেমিতি মনে পড়ুছি বাবা হলেইলে মশারি উঠি এক কঙ্কাল সদৃপ দেখাউଛନ୍ତି বেশ বাবা হলেইলে ହେଲା ବସ ଟାଉ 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 ତମର ଆଉ ଟାଳି ଆଉ ଏ ଦେହର ଧୂଳି ସବୁ ଏକା ଜଣା ପଡୁଛି ହେଲା ବସ ଟାଉ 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 ଆଉ ତମେ ଟାଳି ପାରିକି ବାବା ଠିଆନ୍ତୁ ବାବା ଆପଣଙ୍କର ତୃତୀୟ ଗୋଡ଼ଟି ପଦାକୁ ବାହାର କରିଦିଅ ବାବା ହସ୍ତଚାଳନ କରିବି ବାବା ନମସ୍ତେ ମାଗ ସାଗର ତୁଲରୀ ନମସ୍ତେ ନମସ୍ତେ ମାଗ ବିଷ୍ଣୁ ଗୁରୁବାର ଆପଣ ଏଇ ଗାୟନୀକି କହିବା ପରେ ହାତ ରଖି କୁହନ୍ତୁ ଯାହା କହିବେ ସତ କହିବେ ସତ ଛଡା ଆଉ କିଛି କହିବେ ମୁଁ ଏଇ ତମେ ଆଉ ମତେ ଠକଉନା ତମର ଏଇ ବଲାଙ୍ଗିରି ଧୂଳି ମତେ କରିଦେଲା ରଡ଼ି ମୁଁ ପାଇପାରିବିନି ତମ ଭଳିଆ ଆଉ ଏକ ମୁଁ ଏଇ ଆମିଷିଆ ବହି ଉପରେ ହାତ ରଖି କହୁଅଛି ଯାହା କହିବି ନ କଲେ କଣ କରୁ ଯା ଯଦି କହିବି ସତ କହିବି ହେଲା ଏବେ ଆପଣ ଆସିପାରନ୍ତି ଠାକୁରା ଆପଣ ବହୁତ ଅଯଥା ଏଇ ସମୟ ନଷ୍ଟ କରୁଛନ୍ତି ପ୍ଲିଜ ଆମେ ଯାହା ଠିକ ଠିକ ପ୍ରଶ୍ନ ପଚାରିବେ ଠିକ ଠିକ ଉତ୍ତର ଦେବେ ଅଧିକ କିଛି କହିବେନି ଆଚ୍ଛା ବସ୍ୟ ତୁମର ମୁହଁ ଏମିତି କାହିଁ ମେକଅପଟା କଳା ପଡିଯାଇଛି ଆକ୍ଚୁଆଲି କଥା କଣ କି ବାବା ମୁଁ ୱାନକମଳିରୁ ଆସିଅଛି ବାବା ୱାନାରେ କଲେଣି ବହୁତ ସୁନ୍ଦର ଘୁଷୁରୀ ସଂସ୍ପର୍ଶରେ ଆସିକିନା ଆକ୍ଚୁଆଲି କେମିତି ଠିକ ଅଛି ତାও ଆଚ୍ଛା ଆଡଭୋକେଟ ମହାଶୟ ତମ ବିରୋଧରେ ବହୁତ କମ୍ପ୍ଲେନ ଅଛି ତୁମେ ବହୁତ କାଟି କରୁଛ ବର୍ତ୍ତମାନ ତାହେଲେ ଷ୍ଟାର୍ଟ କରିବା ତୁମର ପ୍ରଥମ ଅଭିଯୋଗଟି ଅଛି ଇନ୍ 2012 ଆପଣଙ୍କ ମତ ଅନୁସାରେ ମହାପ୍ରଳୟ ହବ 200-300 ବେଗରେ ପବନ ବହିବ ଆକାଶରୁ ନିଆଁ ବର୍ଷିବ ବହୁତ ଧନ ଜୀବନ ନଷ୍ଟ ହବ ସାରା ପୃଥିବୀ ଧ୍ୱଂସ ହେଇଯିବ ଏଇ ମିଥ୍ୟା ପ୍ରଚାର ଯୋଉ ବହୁତ ଲୋକ
ବର୍ତ୍ତମାନ ଜନସଂଖ୍ୟା କମିବ 2000